ଅଙ୍କରାନ୍ତିପୁର ଗ୍ରାମର ସିକିମରେ ନିଖୋଜ ଥିବା ତିନି ଜଣ ସୁରକ୍ଷିତ ଥିବା ସୂଚନା ଅଙ୍କରାନ୍ତିପୁର ଗ୍ରାମର ନିଖୋଜ ପ୍ରମୋଦିନୀ ଜେନା ମା ପ୍ରମୋଦିନୀ ଜେନାଙ୍କ ମା ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ସେନା ଅଧିକାରୀଙ୍କ ସହ ପରିବାର ଲୋକେ ଯୋଗାଯୋଗରେ ଅଛନ୍ତି ଦୁଇ ଦିନ ଭିତରେ ଉଦ୍ଧାର କରାଯାଇ ଓଡ଼ିଶାରେ ପହଞ୍ଚାଇବା ନେଇ ସୂଚନା ମିଳିଛି ଦେଖନ୍ତୁ ନିବେଦିତା ଆଜି ଗୋଟିଏ ଖୁସିର ଖବର ଯଦି କହିପାରିବା ଇଏ ଯେଉଁ ଭଳି ଭାବରେ ସିକିମରେ গত কি দিন হ'ব যি বন্যা হৈ থাকে ৰংৰ কোন প্ৰাথমা তে যদি কয় তে আজি আমি তাৰ যি পাৰিবাৰ ৰ যে কি অঙ্করাপুর প্রমোদিন জেলা রয়েছে তাঁর মাধ্যমে আমি কথ হয়েছিল এবং তাঁর যে প্রতিক্রিয়া রয়েছে সে বরিষ্ঠ যে অধিকারী মানে রয়েছেন তাহলে ফোন যোগে কথা হচ্ছেন এবং সে পিলা সুরক্ষিত থাকার মধ্যে মা প্রতিক্রিয়া দিয়েছেন আমাদের তাঁর প্রমোদিন মা অ মা কেবেলা আপনার কথা কোণ কথা সন্ধ্যার কথা না କାଲି ସନ୍ଧ୍ୟାରେ କଥା ହେଇଥିଲେ ନମ୍ବର ଦେଇଥିଲେ ତିନିଟା ସେଇ ନମ୍ବର ଲଗେଇଲୁ ସେ କହିଲେ ତାଙ୍କ ଝିଅଙ୍କ ନାଁ କ'ଣ ବୟସ୍କେ କ'ଣ କୁହ କହିବାରୁ ସେ କହିଲେ ପ୍ରମୋଦିନୀ ଜେନା ନିର୍ମଳ ନାଥ ଚନ୍ଦ୍ରଶେଖର ସିଂ ସରିତା ସୀମା ସେ ପାଞ୍ଚ ଜଣ ପିଲା ଆମ ପାଖରେ ସୁରକ୍ଷିତ ଅଛନ୍ତି ଆମେ ଦୁଇ ଦିନ ପରେ ନେଇକି ପହଞ୍ଚ କରିଦେବୁ ବୋଲି କହିଛନ୍ତି ଏବେ କେଉଁଠି ପିଲାମାନେ ଅଛନ୍ତି ବୁଲିବା ସେ ନେଇ କିଛି ସେ କହିଲେ ଗଲେ ସେଇ ସିକିମର ସୋଲଜର ଯେଉଁ হোটেল সে যদি আপনার আম ভিডিওটি ভাল লাগিলা তে আমল লাইক সেয় ও সবসক্রাইব করা জমা বি ভুলো না